ପିଲାଦିନୁ ଫ୍ୟାସନ ପ୍ରତି ଦୁର୍ବଳତା ଆଜି ଜ୍ୟୋତ୍ସ୍ନାଙ୍କୁ ଫ୍ୟାସନ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପିଲାବେଳର ଏହି ନିଶାକୁ ପେଶାରେ ପରିଣତ କରିବା ସହିତ ବିବାହ ପରେ ବି ସ୍ୱାମୀ ଓ ପରିବାର ସମର୍ଥନରେ ନିଜ ପେଶାରେ ସେ ଆଗକୁ ବଢ଼ିଛନ୍ତି। ଘର ପରିବାରର ଦାୟିତ୍ୱ ସମ୍ଭାଳିବାରେ ବି ସେ କେବେ ଊଣା କରିନାହାନ୍ତି। ରୋଷେଇ ବାସଠୁ ନେଇ ସମସ୍ତଙ୍କ ଭଲମନ୍ଦ ବୁଝିବା ଓ ଗଛ ଲଗାଇବାଠାରୁ ବହି ପଢ଼ିବା ଏବଂ ଘର ସାଜସଜାରେ ବି ରହିଛି ତାଙ୍କର ରୁଚି। ଆକ୍ଚୁଆଲି କହିବାକୁ ଗଲେ ଫର୍ଷ୍ଟ କେମିତି କହିବ କାଇଣ୍ଡ ଅଫ୍ ଫର୍ଷ୍ଟ ଗର୍ଲଫ୍ରେଣ୍ଡ ସୋ ଲାଇକ୍ ସିଏ ନିଜ କାମକୁ ବି କରନ୍ତି, ତାପରେ ଆମ ପାଇଁ ବି ଟାଇମ୍ ଦିଅନ୍ତି। ମୋ ଦେହ ଖରାପ ଥାଉ ପଛେ କି ମୋର ମୁଡ୍ ଅଫ୍ ଅଛି, ମୁଁ ଚାକିରି ପାଇଁ ବାହାରକୁ ଯାଇଛି, କାଳେ ଖାଇଛି ନ ଖାଇଛି, ତ ସବୁବେଳେ ଚିନ୍ତା ଥାଏ ତାଙ୍କର ସବୁ ଛୁଆଙ୍କ ପାଇଁ। କାମରେ ବି ଷ୍ଟ୍ରେସ୍ ନିଅନ୍ତି। ସେ ବି ବହୁତ ଭଲ ରୋଷେଇ ବି କରେ, ଏମିତି ଯେ ମୁଁ ବର ହିସାବରେ ତା'ର ପ୍ରଶଂସା କରୁନି, କିନ୍ତୁ ତା'ର ନେଚୁରାଲି ଭଲ ରୋଷେଇ କରେ। ଆମର ପୁରା ଏଣ୍ଟାର ଆମର ବହୁତ ବଡ଼ ଫ୍ୟାମିଲି, ଆଉ ସମସ୍ତଙ୍କ ସାଙ୍ଗରେ ସେ କୋପରେସନରେ ରହେ, ସମସ୍ତଙ୍କୁ ସେ ଆଫେକ୍ସନ୍ କରେ, ସ୍ନେହ ବି ଦିଏ, ସମସ୍ତେ ବି ତାକୁ ଭଲ ପାଆନ୍ତି, ଏମିତି ନାହିଁ ଯେ ତାକୁ ଭଲ ପାଆନ୍ତିନି। ଆଉ କାମ ବି କାମ କାମ ଜାଗାରେ ରହେ, ଘର ଘରକୁ ସେ ଓଭେଲ ସବୁଆଡ଼କୁ ସେ ଭଲରେ ମେଣ୍ଟେନ୍ କରେ। ତ ଆମର ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଏମିତି ବିଲକୁଲ ବିଜନେସ୍ର ନଥିଲା, କିନ୍ତୁ ମୋର ବହୁତ ଆଗ୍ରହ ଥିଲା ମାନେ ଏଇ ଯେଉଁ ସିଲେଇ ଜିନିଷଟା ପ୍ରତି, ଆଉ ତା ଦେହରେ କେମିତି ନୂଆ ନୂଆ ଜିନିଷ କ୍ରିଏଟ୍ କରିବା ପାଇଁକା। ତ ଭଉଣୀ ଯେତେବେଳେ ୟୁଏସ୍ରୁ ଆସିକି ବମ୍ବେରେ ରହିଲେ, ସେଟେଲ୍ ହେଲେ, ତ ସିଏ ସେତେବେଳେ ବାପାଙ୍କ ସହିତ କଥା ହେଇକି ମୋତେ ନେଇକି ସେଇଠି ଗୋଟେ ଫ୍ୟାସନ୍ ଡିଜାଇନିଂ କୋର୍ସ କରାଇଥିଲେ। ଆଉ ତାପରେ ପରେ ମୋର ବାହାଘର ପରେ ମୋ ହଜବେଣ୍ଡଙ୍କ ସହିତ ଯେତେବେଳେ କୋପରେଟ୍ କଲେ ମିଶିକି ଆମେ ଆଭିନ୍ୟୁ କ୍ରିଏସନ୍ ଷ୍ଟାର୍ଟ କରିଥିଲୁ। ଜଣେ ସାଧାରଣ ଗୃହିଣୀରୁ ଆଜି ଜଣେ ସଫଳ ମହିଳା ଉଦ୍ୟୋଗୀର ମୁକୁଟ ପିନ୍ଧିବାର ହକ୍ଦାର ବନିପାରିଛନ୍ତି ଫ୍ୟାସନ୍ କୁଇନ୍ ଜ୍ୟୋତ୍ସ୍ନା। ସମୟ, ସୁଯୋଗ ଓ ନିଜର ଉପସ୍ଥିତ ବୁଦ୍ଧି ବଳରେ ଆଜି ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ଉତ୍ସ। ମହିଳାଟିଏ ନିଜ ଲୁକାୟିତ କଳାକୁ ଉପଯୋଗ କରିପାରିଲେ ଅସମ୍ଭବକୁ ସମ୍ଭବ କରିହେବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଚୌଧୁରୀ ଜ୍ୟୋତ୍ସ୍ନା ଦାସ। ସଫଳ ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା ଦାସ ନିଜର ପରିଶ୍ରମ ଓ ନିଷ୍ଠା ବଳରେ ଓଡ଼ିଶାର କଳା କାରିଗରୀକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ତାଙ୍କ ଉଦ୍ୟମ ପ୍ରଶଂସାଯୋଗ୍ୟ, ଯେଉଁଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ୱାର୍ଲଡ ଟ୍ରେଡ୍ ସେଣ୍ଟର ମହିଳା ଶାଖାର ବି ସେ ଆବାହକ ରହିଛନ୍ତି। ଆଗକୁ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଦେଶ ବିଦେଶର ଲୋକଙ୍କ ଆଗ୍ରହ ବଢ଼ାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ପ୍ରତି ମହିଳା ନିଜ ଭିତରେ ଥିବା ଲୁକାୟିତ କଳାକୁ ଉପଯୋଗ କଲେ ନିଜର ଏକ ପରିଚୟ ସୃଷ୍ଟି ହୋଇପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପ୍ରେରଣାଦାୟୀ ଜ୍ୟୋତ୍ସ୍ନା ଦାସ। ମୋର ଦୁଇଟି ଲକ୍ଷ୍ୟ, ଓମେନ୍ ଏମ୍ପାୱାରମେଣ୍ଟ, ଯେତିକି ସ୍ତ୍ରୀ ଲୋକମାନଙ୍କୁ କିଛି ରୋଜଗାର ଦେଇପାରିବି, ଆଉ ହ୍ୟାଣ୍ଡଲୁମ୍କୁ କେମିତି ପ୍ରମୋଟ୍ କରିପାରିବି, ଆଉ ମୋ କାମ ମାଧ୍ୟମରେ ମୁଁ ସେଇ ଚେଷ୍ଟା ଜାରି ରଖିଛି। ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆମର ଫରେନ୍ ଏକ୍ସପୋର୍ଟ ହୋଇପାରିକି ଆମ ଗୋଟେ ଷ୍ଟେଟ୍ ପାଇଁ ଭଲ ରେଭିନ୍ୟୁ ଜେନେରେଟ୍ ହେବ, ପ୍ଲସ୍ ଆମର ଯେଉଁ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିଟା ଶିଖ ଅବସ୍ଥାରେ ଧୀରେ ଧୀରେ ଶିଖ ଅବସ୍ଥାକୁ ଯାଉଛି, ସେଇଟା କେମିତି ରିଭାଇଭ୍ ହୋଇପାରିବ, ସେଇଟା ପାଇଁ ମୋର ଲକ୍ଷ୍ୟ। ଆଉ ପ୍ରତି ସ୍ତ୍ରୀ ଲୋକର କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି ଯେଉଁଟାକୁ ସିଏ ତା'ର ବିଜନେସ୍ରେ କନଭର୍ଟ କରିପାରିବ। ଆଉ ଏବେ ବହୁତ ଖୁସିର ବିଷୟ ଯେ ବହୁତ ଜଣ ମହିଳା ମାନେ ଆଗେଇ ଆସିଛନ୍ତି, ବିଜନେସ୍ କରୁଛନ୍ତି, ତ ଷ୍ଟ୍ରଗଲ୍ ମୁଁ ବି ଦେଖୁଛି, ଷ୍ଟ୍ରଗଲ୍ କରିକି ବି କେହି ହାର ମାନୁନାହାନ୍ତି। ବଟ୍ ଏଇଠି ଗୋଟିଏ ମେସେଜ୍ ମୁଁ ଦେବାକୁ ଚାହିଁବି, ଯଦି ଆମେ ନିଜ ନିଜ ଭିତରେ ଜଣେ ଜଣକୁ ଆମେ ପ୍ରମୋଟ୍ କରିବା, ସାହାଯ୍ୟ କରିବା, ହୁଏତ ଏସବୁ ଜିନିଷ ବହୁତ ସହଜ ହୋଇଯିବ। ମୁଁ ଆମେ ସମସ୍ତେ ଡେଲି ଲାଇଫ୍ରେ କିଛି ନା କିଛି ପ୍ରଡ଼କ୍ଟ ୟୁଜ୍ କରୁଛେ, ଯଦି ଆମେ ସେଇଟା ଲକ୍ଷ୍ୟ ରଖିବା ଯେ ସେଇଟା ଆମେ ଜାଣିଥିବା ଓମେନ୍ ଏଣ୍ଟରପ୍ରିନରମାନଙ୍କୁ ଆମେ ସେଇଟା କିଣିବା, ତ ତାଙ୍କର ବି ବିଜନେସ୍ ଚାଲିବ, ଆଉ ଆମର ବି ରିକ୍ୱାୟାରମେଣ୍ଟ ପୂରଣ ହେବ। ଏଇଟା ବହୁତ ଛୋଟିଆ ଜିନିଷ, କିନ୍ତୁ ଏଇ ଜିନିଷଟା ଆମେ କରିପାରିଲେ ଏଇଟା ଓମେନ୍ ଏଣ୍ଟରପ୍ରିନରମାନଙ୍କ ପାଇଁ ବହୁତ ବଡ଼ ସାହାଯ୍ୟ ହେବ।